ଦାଦନ ଖଟୁଛନ୍ତି ଜାତୀୟ ସ୍ତରର ଖେଳାଳି। ମଜୁରୀ ଲାଗିଲେ ପରିବାର ଚଳେ। ଦୁର୍ଦିନରେ ଜୀବନ କାଟୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳି ସନ୍ତୋଷ। ଓଡ଼ିଶାରେ ସୁନ୍ଦରଗଡ଼କୁ ହକିର ଏନ୍ତୁଳି ଚାଳ କୁହାଯାଏ। ଏହି ମାଟିରୁ ଅନେକ ହକି ତାରକା ବାହାରି ଦେଶ ରାଜ୍ୟ ତଥା ଜିଲ୍ଲାର ନାଁ କରିଛନ୍ତି। ସୁନ୍ଦରଗଡ଼ରୁ ବାହାରି ଜାତୀୟ ସ୍ତରରେ ଖେଳି ନାଁ କରିଥିବା ଖେଳାଳିଙ୍କ ମଧ୍ୟରେ ସନ୍ତୋଷ ହେଉଛନ୍ତି ଜଣେ। ବାଲି ଶଙ୍କରା ବ୍ଲକ ଲୁଲକିଡିହି ପଞ୍ଚାୟତ ରାକୁଆରୀ ପଡ଼ାର ସନ୍ତୋଷ 2009 ମସିହାରେ ଇଣ୍ଟର ଡାଇରେକ୍ଟରେଟ୍ ଏନ୍ସିସି ହକି ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ, 2010ରେ 39ତମ ନେହେରୁ ଜୁନିୟର ହକି ଟୁର୍ଣ୍ଣାମେଣ୍ଟ, 2013ରେ ପୁନେରେ ତୃତୀୟ ସିନିୟର ନ୍ୟାସନାଲ୍ ହକି ଚାମ୍ପିଅନସିପ୍ ଓ 2014 ମସିହାରେ ଲକ୍ଷ୍ନୌରେ ଚତୁର୍ଥ ସିନିୟର ନ୍ୟାସନାଲ୍ ହକି ଚାମ୍ପିଅନସିପ୍ରେ ଭାଗ ନେଇ ଚମତ୍କାର ପ୍ରଦର୍ଶନ କରି ଅନେକ ପ୍ରଶଂସା ସାଉଁଟିଥିଲେ ସନ୍ତୋଷ। ସେହିପରି 2016-17 ମସିହାରେ ଅଲ୍ ଇଣ୍ଡିଆ ମେଜର୍ ସ୍ପୋର୍ଟସ୍ ଚାମ୍ପିଅନସିପ୍ରେ ଭାଗ ନେଇ ଚାମ୍ପିଅନ୍ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ପୁରା ଅଲଗା। ସେ ବନି ମଜୁରା କରିଗଲା କାନେ ଘରକୁ ପାଳନ କରୁଛି ନା ଗରିବ ଲୋକ ଖେଳିଲା ଯେ କିଛି ତାର ଲାଭ ନି ହେଲା। ଟିକେ ଆଗେ ବଢ଼ିଛି ତାହେଲେ ଆମେ ଗରିବ ଲୋକ ଟିକେ କିଛି ଆମକୁ ସହାୟତା ମିଳିତା। ନ୍ୟାସନାଲ୍ ଖେଳୁଥିଲା ବେଲେ କାଁ ଲାଗ୍ବା, ମୋର ପୁଅ ଆଗେ ବଢ଼ବା ବୋଲିକରି ଆମେ ଟିକେ ସୁଖୀ ଶାନ୍ତି ଥିତି ମୁଁ କହିଗଲା ଆମର ଦିଲ ମନଟା ଟିକେ ଚାହୁଁଥିଲା କହ ନା ବୋଲି ଇଏ ହେଇଗଲା ବୋଲି ଆଉ କାଁ କରବ କାଁ ଠିକ୍ ଲାଗ୍ବା ନେ ଲାଗୁଛି ନା ଲାଗୁଛି କାନେ ଦୁ ଗରିବ ଲୋକ ଖୁଜି ଲୁରି ଗଲା ତାକେ ପଢ଼ଉ ଲୋକଉଥିଲୁ ଆଉ ଆଗେ ବଢ଼ଉଥିଲୁ ବୋଲି ହେଇଗଲା ବୋଲି କାଁ ଇଏ ଭଲ ଲାଗ୍ବା ନେ ନେଇ ଲାଗ୍ବାର କାନ କି ସହିତା ମିଲ୍ତା ହେଲେ ଆଉ ଟିକେ କାନ ମୋର ବେଟା ଗୁରା ଭଲ ଟିକେ ଥିତେ ନେ ବିଶ୍ୱାସ ହେଉନି। ଦିନେ ଯିଏ ହକିରେ ଯାଦୁଗରୀ ଖେଳ ପ୍ରଦର୍ଶନ କରୁଥିଲା ଆଜି ସିଏ ଦାଦନ ଖଟି ପରିବାର ଚଳାଉଛି। ଲକ୍ଡାଉନ୍ ପୂର୍ବରୁ ଗୋଆକୁ ଦାଦନ ଖଟିବା ପାଇଁ ଯାଇଥିଲେ ସନ୍ତୋଷ। ପରେ ଘରକୁ ଫେରି ଗାଈ ବଳଦ ଛେଳି ଚରାଇବା ସହ ଅନ୍ୟର କାମ କରିବାକୁ ଯାଉଛନ୍ତି। ଏବେ ମଧ୍ୟ ଗାଁ ଗହଳିରେ ହେଉଥିବା ହକି ଖେଳରେ ଯୋଗ ଦେଉଛନ୍ତି। ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସୁବିଧା ସୁଯୋଗ ମିଳିପାରିଲେ ସନ୍ତୋଷଙ୍କ ପରିବାର ଭଲରେ ଚଳିପାରନ୍ତା ବୋଲି କହିଛନ୍ତି ଗାଁ ଲୋକେ। ସେମିତି ଖେଳି ଖେଳିକରି ଆମେ ହଷ୍ଟେଲରେ ପାଇଥିଲୁ, ସେଇ ହଷ୍ଟେଲରେ ସେ ଦିବ୍ୟରାଜ ଦିଦିମାନେ ସେମାନେ ଥିଲେ ସେଇଠି ହଷ୍ଟେଲରେ। ସେମିତି ଖେଳି ଖେଳି ନ୍ୟାସନାଲ୍ ବି ଖେଳିଲି। ଦିବ୍ୟରାଜ ଦିଦିମାନେ ସେ ତାଙ୍କର ଚାନ୍ସ ମିଳିଗଲା ଇଣ୍ଟରନ୍ୟାସନାଲ୍ ପାଇଁ, ସେମାନେ ଚାଲିଗଲେ ଏବେ ବି ଖେଳୁଛନ୍ତି ଅଲମ୍ପିକ। ଆଉ ଆମର ସେମିତି କିଛି ହେଲାନି, ଏଖେନ୍ ଘରେ କାମ କରୁଛୁ, କାମଧାମ କରି ଗୁଆ କାମ କରି ଯାଉଛୁ। ମୁଁ ଏବେ ବି ଖେଳିପାରିବି, ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସୁବିଧା ମିଳିଲେ ଘରର ଟିକେ ପରିସ୍ଥିତି ସବୁ ସୁଧୁରି ପାର୍ବା। ତାପରେ ଭଲ ଛୁଆ ପିଲୁ ଭଲ ଖେଳୁଥିଲା, ତାର ଇଣ୍ଟରେଷ୍ଟ ଥିଲା ଖେଳିବାର ଥି, ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଦୁଇ ଦୁଇ ଥର ଖେଳିଛେ, ବଟ୍ ତାର ଭାଗ୍ୟ ଖରାପ ହେ କି କିଛି ସରକାର ଦିନ ସୁବିଧା ନେଇ ପାଇନା କିଛି ନି ସୋଜ ଏଖେନ୍ ଘରେ ବସି ସେ ଦାଦନ ଖଟୁଛେ। ଆଉ ତାଙ୍କର ଘର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେ। ଗଭର୍ଣ୍ଣମେଣ୍ଟ ଯଦି କିଛି ସୁବିଧା ଦେତା ବୋଲେ ତାଙ୍କର ଘର ଆର୍ଥିକ ପରିସ୍ଥିତି ସୁଧି ପାରତା, ସେ ଆଉ ଆଗେ ଭଲ ଖେଳି ପାରତା। ପ୍ରଶାସନର ଉଦାସୀନତା ଆଜି ଜାତୀୟ ସ୍ତରର ଖେଳାଳିକୁ ଦାଦନ ଖଟି ପରିବାର ଚଳାଇବାକୁ ବାଧ୍ୟ କରିଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।